ଚାଳକ ହରିବନ୍ଧୁ କହଁର। ପ୍ରଥମ ଦିନରେ ଫାଇନ୍ ଲାଗିଲା 47,500 ଟଙ୍କା। ଦ୍ୱିତୀୟ ଦିନରେ ଫାଇନ୍ ଲାଗିଲା 27,500 ଟଙ୍କା। ତା ପୁଣି ଆଉ ଜଣେ ଅଟୋ ଚାଳକ ରବୀନ୍ଦ୍ର ସାହୁଙ୍କ ଉପରେ ସାରା ଦେଶରେ ଗୋଟିଏ ଆଇନ, ତା ପୁଣି ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଆଇନର ଖିଲାପ କରନ୍ତି ସେମାନେ ଆଇନ ଆଗରେ ଦୋଷୀ। ଏବେ ନଜର ପକାଇବା ସ୍ମାର୍ଟ ସିଟିର ବ୍ଲାକ୍ ସ୍ପଟ ଉପରେ। ସ୍ଥାନ ରାମମନ୍ଦିର ସମ୍ମୁଖ, ପାଖରେ ଟ୍ରାଫିକ୍ ପୋଷ୍ଟ, ସାମ୍ନାରେ ନାମୀ ଦାମୀ ହୋଟେଲ ମ୍ୟାରିଅନ, ବେଧଡ଼କ ଓ ବେଆଇନ ପାର୍କିଂ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଏହି ସ୍ଥାନରେ ଘଟୁଛି ଏକାଧିକ ଦୁର୍ଘଟଣା। ଏଠି ବାଟ ଭାଙ୍ଗିଛି ଆଇନ, ହାତ ଟେକି ଦେଇଛି ପୋଲିସ। ଯେତେ ବଡ଼ ବଡ଼ ମାର୍କେଟ ଏରିଆ ଅଛି, ବଡ଼ ବଡ଼ ରାସ୍ତା କଡ଼େ ସବୁ ମାରି ବସିଲେ ତାକୁ ଆଗ ଭାଙ୍ଗୁନ ନାହିଁ କରୁଛି। ଅଟୋ ଉପରେ, ଟ୍ୟାକ୍ସି ଉପରେ, ସ୍କୁଟର ଉପରେ ଆଡ଼ି ପୁରା କ'ଣ ବାକି ତାଳେ ନାହିଁ, ତଳେ ଜାଗା ହେଉନି, ସବୁ ଜାଗା ରାସ୍ତା ଉପରେ, ସେଠି କେଉଁମାନେ ଯାଆନ୍ତି। ଫୁଟପାଥ ଏନକ୍ରୋଚମେଣ୍ଟ କିଛିଟା ଅଛି, କିନ୍ତୁ ବିଲ୍ଡିଂର କିଛି ଜବରଦଖଲ ଆମ ନଜରକୁ ଏପର୍ଯ୍ୟନ୍ତ ଆସିନି ବା କୌଣସି କମ୍ପ୍ଲେନ୍ ସେ ସଂକ୍ରାନ୍ତରେ ଆମେ ପାଇନୁ। ପାଇଲେ ଆମେ ନିଶ୍ଚୟ ତାକୁ ଓଡ଼ିଆ ଆକ୍ଟରେ କେସ୍ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ନଜର ପକାନ୍ତୁ ରାଜଧାନୀର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନ ମାଷ୍ଟର କ୍ୟାଣ୍ଟିନ, ଯେଉଁଠି ଛିଡ଼ା ହୋଇଛି ଲାଲଚାନ୍ଦ ଜୁଏଲର୍ ସମେତ ବଡ଼ ମାର୍କେଟ କମ୍ପ୍ଲେକ୍ସ। ଯେଉଁଠି ବେଆଇନ ପାର୍କିଂ, ସେଇଠି ପୁଣି ପୋଲିସର ହେଲମେଟ୍ ଚେକିଂ। ବାଣୀବିହାର ଛକରୁ ମାଷ୍ଟର କ୍ୟାଣ୍ଟିନ, ଏମିତି ବେଆଇନ ପାର୍କିଂ ସହ ରାସ୍ତା କଡ଼ ଖୋଳା ହୋଇପଡ଼ିଛି। ସେପଟେ ପ୍ରଶାସନର ଆଭିମୁଖ୍ୟକୁ ନେଇ ସାଧାରଣ ଲୋକେ ଏବେ ତାତିବା ଆରମ୍ଭ କଲେଣି। ପର୍ଟିକୁଲାର ଲାଲଚାନ୍ଦ ସାମ୍ନାରେ ଆଜ୍ଞା, ପୁରା ଟୋଟାଲ ଷ୍ଟାର୍ଟିଂ ହେଇଛି ଟର୍ଣ୍ଣିଂ ପଏଣ୍ଟରୁ ଅପ୍ ଟୁ ସରିବ ଆମର ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ପର୍ଯ୍ୟନ୍ତ ଟୋଟାଲ ବଡ଼ ବଡ଼ ଗାଡ଼ିଠୁ ରହିକରି ଲମ୍ବା ଲମ୍ବା ଗାଡ଼ି ଟୋଟାଲ ପୁରା ଫୁଲ୍ ଜାମ୍, ତାପରେ ପୋଲିସର ବ୍ୟାରିକେଡ୍, ଯାହା କରିକି ଗୋଟେ ପରେ ଗୋଟେ ଗାଡ଼ି ଗୋଟେ ପରେ ଗାଡ଼ି ଜାମ୍, ଅପ୍ ଟୁ ଲାଗିଯାଉଛି ଆମର ଶ୍ରୀହାଲ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବହୁତ ଜାମ୍ ହେଇକି ରହୁଛି। ଶୁଣନ୍ତୁ, ଏଠି ବେଆଇନ ପାର୍କିଂ ବହୁତ ପରିମାଣରେ ରହିଛି, ଯେଉଁଟାକି ବାଣୀବିହାର ଛକରୁ ରାଜମହଲ ପର୍ଯ୍ୟନ୍ତ ଯେଉଁ ଜନପଥ ରୋଡ଼ ରହିଛି, ସେ ଜନପଥ ରୋଡ଼ରେ ବହୁତ ସଂଖ୍ୟାରେ VIP VVIP ମାନେ ବହୁତ ବଡ଼ ବଡ଼ ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ରୋଡ଼ କଡ଼େଇରେ ଦେଖିବେ ଆମର ପାଇପ୍ ଲାଇନ୍ କାମ ଚାଲିଛି, ତାପରେ ବେଆଇନ ପାର୍କିଂ ହେଇଛି। ସବୁ ଶୋରୁମ୍କୁ ନୋଟିସ୍ ଦେବା ପାଇଁ ମୁଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, ସେଥିରୁ ପଇସା କମାଉଛନ୍ତି, ସେ ସାମ୍ନାରେ ଧଳା ଲାଇନ୍ ପଡ଼ିବା କଥା, ସେଠି ସେମାନେ କର୍ମଚାରୀ ଦେବା କଥା। କେବଳ ରବୀନ୍ଦ୍ର ହରିବନ୍ଧୁଙ୍କ ଭଳି ଅଟୋ ଚାଳକଙ୍କ ଠାରୁ ପୋଲିସ ଆଇନର ପାଠ ପଢ଼ାଇ ପାରୁଛି, ତାହେଲେ ହୋଟେଲ ନ୍ୟୁ ମ୍ୟାରିଅନ୍ ଓ ଲାଲଚାନ୍ଦ ମାର୍କେଟ କମ୍ପ୍ଲେକ୍ସ ପାଖରେ କାହିଁକି ବାଟ ହୁଡ଼ୁଛି ଆଇନ? ପୋଲିସ ପ୍ରଶାସନ ଜାଣତରେ ପ୍ରଭାବଶାଳୀ ଲୋକମାନେ ଗୋଳା ବାଟ ଦେଇ ଖସି ଯାଉନାହାନ୍ତି ତ, ନା ସେମାନଙ୍କ ପତିଆରା ଆଗରେ ପୋଲିସ ହୋଇଯାଇ ନାହିଁ ତ ବିଚାରା?